ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ Central and Odisha Government Job YouTube ଚ୍ୟାନେଲରେ welcome. Friends, ଆପଣଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ ବା ବଡ଼ ଭ୍ୟାକେନ୍ସି, ଯେଉଁଟା ହେଉଛି କି ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ, ଯେଉଁଥିରେ କି ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ, କେବଳ ମେରିଟ୍ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି ପ୍ରୋସିଜର୍, କିଭଳି ହେବ ସିଲେକ୍ସନ୍, କ'ଣ କ'ଣ ତା ପାଇଁ ରହିଛି ଜବ୍ ପ୍ରୋଫାଇଲ୍। ଚାଲନ୍ତୁ ଦେଖିନେବା କ'ଣ ରହିଛି। ଜବ୍ ପ୍ରୋଫାଇଲ୍ ଗୁଡ଼ିକ ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ବିପିଏମ୍। ଅନ୍ୟ ଏକ ଜବ୍ଟି ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଏବିପିଏମ୍ ଏବଂ ଆଉ ଗୋଟେ ହେଉଛି ଆମର ଡାକ ସେବକ। ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି ସବୁ, ସାଲାରୀ ତାର କିଭଳି କ'ଣ ରହିବ। ଚାଲନ୍ତୁ ଦେଖିଦେବା ସାଲାରୀ ଗୁଡ଼ାକ। ବିପିଏମ୍, ବିପିଏମ୍ର ସାଲାରୀ ରହୁଛି 12,000ରୁ 14,500 ଏବଂ ଏବିପିଏମ୍ ଓ ଡାକ ସେବକର ରହୁଛି 10,000ରୁ 12,000। ଯଦି ଆପଣ ଦିନକୁ 4 ଘଣ୍ଟା କରିବେ, ତାହେଲେ ଲେବଲ୍ ୱାନ୍ରେ ବିପିଏମ୍ରେ 12,000 ଆପଣଙ୍କୁ ସାଲାରୀ ମିଳିପାରିବ ଏବଂ ଯଦି ଦିନକୁ ଲେବଲ୍ ଟୁ 5 ଘଣ୍ଟାରେ ଆପଣ କରିବେ, ତାହେଲେ ଆପଣଙ୍କୁ 14,500 ସାଲାରୀ ମିଳିପାରିବ। ଏବଂ ସେଭଳି ରହିଛି ଏବିପିଏମ୍ ଓ ଡାକ ସେବକରେ, ଆପଣ ଯଦି ଦିନକୁ 4 ଘଣ୍ଟା କରୁଛନ୍ତି ତାହେଲେ 10,000 ସାଲାରୀ ଏବଂ 5 ଘଣ୍ଟା କରୁଛନ୍ତି ଯଦି 12,000 ସାଲାରୀ। ଏଲିଜିବିଲିଟି କ୍ରାଇଟେରିଆ ବା ରିଲାକ୍ସେସନ୍ ଅଛି, ଆମର ଏଜ୍ ରିଲାକ୍ସେସନ୍ ଯଦି ରହୁଛି, ଏସ୍ ସି, ଏସ୍ ଟି କାଟାଗୋରୀଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 5 ଇୟର୍। ଓ ବି ସି କାଟାଗୋରୀଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 3 year. EWS category no relaxation. PWD category ପାଇଁ 10 year relaxation. PWD plus OBC ପିଲାଙ୍କ ପାଇଁ 13 year. PWD plus SC, ST ପିଲାଙ୍କ ପାଇଁ 15 ଇୟର୍। ଏଭଳି ସବୁ ରହିଛି ରିଲାକ୍ସେସନ୍ ପିରିୟଡ଼ ଗୁଡ଼ିକ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କେବଳ ଦଶମ ପାସ୍ କରିଥିବାର ଅଛି, ଦଶମ ପାସ୍ କରିଥିବାର ଅଛି ଏବଂ ଆପଣଙ୍କର ଦଶମ ସାର୍ଟିଫିକେଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ କମ୍ପଲସରି ରହିଥିବାର ଅଛି। ମାନେ ଆପଣ ଦଶମରେ ଓଡ଼ିଆ ପାଠ ପଢ଼ି ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବାର ଅଛି। Compulsory knowledge of local language means Odia language. ଆପଣଙ୍କର ମାନେ କମ୍ପ୍ୟୁଟର, ମାନେ ଆପଣ କମ୍ପ୍ୟୁଟର କରିଥିବାର ଅଛି 6 ମାସିଆ କୋର୍ସ, କିମ୍ବା ଆପଣଙ୍କର ଯଦି ପ୍ଲସ୍ ଟୁ କିମ୍ବା ଗ୍ରାଜୁଏସନ୍ ଟାଇମ୍ରେ କମ୍ପ୍ୟୁଟର ସବଜେକ୍ଟ ନେଇ କିଛି କୋର୍ସ କରିଥିବେ ବା କମ୍ପ୍ୟୁଟର ଯଦି ଆପଣ ରିଲେଟେଡ଼ କୋର୍ସ ଥିବ, ଯେଭଳି ପ୍ଲସ୍ ଟୁରେ ରହୁଛି IT, ସେଇଭଳି ଯଦି ଆପଣଙ୍କର କିଛି ରହିଥିବ, ତାହେଲେ ଆପଣଙ୍କୁ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ରେସିଡେନ୍ସି, ଆପଣ ଯେଉଁଠାରେ ଜବ୍ ପାଇବେ, ଆପଣଙ୍କୁ ସେଠାରେ ରେଣ୍ଟରେ କି କିମ୍ବା କ'ଣ କେମିତି କରିକି ସେଠାରେ ଆପଣଙ୍କୁ ହିଁ ରହିବା ପାଇଁ ପଡ଼ିବ। ସବୁ ଲେଖି ଦିଆଯାଇଛି, ଆପଣ ପଢ଼ିକି ପୁଣି ଜାଣିପାରିବେ। ଯଦି ଆପଣଙ୍କର କୌଣସି ଅସୁବିଧା ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆମକୁ ଏବଂ ଆମେ ତା ପାଇଁ କିଛି ଅନ୍ୟ ଏକ ଭିଡ଼ିଓ ଆଣିବୁ, ଯେଉଁଥିରେ କି ଆପଣ ଆପ୍ଲାଏ କିଭଳି କରିପାରିବେ ସେଥିରେ ଆମେ ଦେଖେଇବୁ। ଅନଲାଇନ୍ ଡାଇରେକ୍ଟ ଯାଇକି ତାର ଆମ ୱେବସାଇଟ୍ ଲିଙ୍କ୍ ଦେଇ ଦେଇଛୁ ଆମେ, ତାକୁ ଯାଇକି ଆପଣ ଚେକ୍ କରିପାରିବେ କିଭଳି ଆପ୍ଲାଏ ହେବ। ଆପ୍ଲାଏ ସବମିସନ୍, ଆପ୍ଲାଏ ସବମିସନ୍ରେ ଆପଣ name as per 10 class certificate, ନେମ୍ଟି tenth class certificate ଆପଣ ଯେଭଳି ନେମ୍ ଲେଖାଯାଇଛି, ଆପଣ ସେଇ ନେମ୍ଟି ହିଁ ଦେବେ। ଫାଦର ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, କମ୍ୟୁନିଟି ଦେବେ, ଏଭଳି ସବୁ ରହିଛି ଆପଣ ଦେବେ। State with X class passed, board with X class passed, year of passing X class, ମାନେ ଟେନ୍ଥ କ୍ଲାସ୍ର ସବୁ କେଉଁ ବୋର୍ଡ଼ରେ ଆପଣ ଟେନ୍ଥ କ୍ଲାସ୍ ପାସ୍ କରିଛନ୍ତି, କେଉଁ ଷ୍ଟେଟ୍ରୁ ଟେନ୍ଥ କ୍ଲାସ୍ ପାସ୍ କରିଛନ୍ତି, ଇୟର୍ ଅଫ୍ ପାସିଂ, ଏସବୁ ଗୁଡ଼ାକ ଆପଣଙ୍କୁ ଦେବାକୁ ପଡ଼ିବ। Roll number, 10th class certificate number, ଏଗୁଡ଼ା ସବୁ ଆପଣଙ୍କୁ ସେଥିରେ ଦେବା ପାଇଁ ପଡ଼ିବ। ଫି ପେମେଣ୍ଟ, ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କେଉଁମାନଙ୍କୁ? OBC, UC, EWS male ପିଲାଙ୍କ ପାଇଁ ଦେବା ପାଇଁ ପଡ଼ିବ 100 ଟଙ୍କା ଲେଖା ଫି ପେମେଣ୍ଟ। ଗାର୍ଲମାନଙ୍କ ପାଇଁ ଦେବା ପାଇଁ ପଡ଼ିବ ନାହିଁ କୌଣସି ବି ଫି ଏବଂ ଅନ୍ୟ ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ, ସେଗୁଡ଼ାକି ମଧ୍ୟ ଏଥିରେ ଦେଇଦେଇଛି। ଟେନ୍ଥ କ୍ଲାସ୍ ସାର୍ଟିଫିକେଟ୍, ଯାହାର ସାଇଜ୍ ରହୁଛି 200 କେବି ଭିତରେ ରହିବାକୁ ପଡ଼ିବ ଏବଂ ଟେନ୍ଥ କ୍ଲାସ୍ ମାର୍କସିଟ୍, ଯାହାର ସାଇଜ୍ ରହିବ 200 କେବି ଭିତରେ। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ମାନେ ଟେନ୍ଥ କ୍ଲାସ୍ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କ ସେଇ ଡେଟ୍ ଅଫ୍ ବାର୍ଥଟି ରହିଥିବାର ଅଛି। ଯଦି ଆପଣଙ୍କର କୌଣସି ଭୁଲ ରହିଯାଇଛି, ଆପଣ ବି ମଧ୍ୟ ପାନ୍ କାର୍ଡ଼ ଦେଇକି କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବାର ଅଛି, ସେଟା ବି 200 କେବି ଭିତରେ ରହିବାର ଅଛି। କମ୍ୟୁନିଟି ସାର୍ଟିଫିକେଟ୍, ସେଟା ବି 200 ଭିତରେ ରହିବାର ଅଛି। ଫଟୋ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ 50 କେବି ଭିତରେ ରହିବାର ଅଛି। ଜେପିଜେ ଫର୍ମାଟ୍ରେ, ଜେପିଜେ, ଜେପିଜି ଫର୍ମାଟ୍ରେ ସବୁତକ ରହିବାର ଅଛି। ଆପଣଙ୍କର ସିଗ୍ନେଚର୍, ସିଗ୍ନେଚର୍ ବି 20 କେବି ଭିତରେ ରହିବାର ଅଛି। ସାର୍ଟିଫିକେଟ୍ ଅଫ୍ ଡିଜାବିଲିଟି, ଡିଜାବିଲିଟି ଯଦି ସାର୍ଟିଫିକେଟ୍ ଆପଣଙ୍କର ରହିଛି, ତାହେଲେ ଆପଣ ସେଟାକୁ ବି ଅପଲୋଡ଼ କରିପାରିବେ 200 କେବି ଭିତରେ। ସାର୍ଟିଫିକେଟ୍ ଅଫ୍ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣ ଏଟାକୁ ମଧ୍ୟ ଅପଲୋଡ଼ କରିପାରିବେ। ସବୁ 200 କେବି ଭିତରେ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆମର ରେଜିଷ୍ଟ୍ରେସନ୍ ସବମିସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆମର 1/9/2020ରୁ 30/9/2020। ଆପଣ ସବୁ କେଉଁ କେଉଁ ଜାଗାରେ ସବୁ ପୋଷ୍ଟ ବାହାରିଛି, ସେଗୁଡ଼ା ମଧ୍ୟ ସବୁ ଦିଆଯାଇଛି, ଆପଣ ଦେଖିପାରିବେ। ମୁଁ ତଳେ ଲିଙ୍କରେ ଡେସ୍କ୍ରିପସନ୍ ଦେଇ। ଏସ୍ ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି 206ଟି। ଓ ବି ସି ପିଲାଙ୍କ ପାଇଁ, ଆମର ଇ ଡବ୍ଲ୍ୟୁ ଏସ୍ ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି 206। ଓ ବି ସି ପିଲାଙ୍କ ପାଇଁ ରହୁଛି 217। ପି ଡବ୍ଲ୍ୟୁ ଡି ଏ ପିଲାଙ୍କ ପାଇଁ ରହୁଛି ସାତଟି। ପି ଡବ୍ଲ୍ୟୁ ଡି ବି ପିଲାଙ୍କ ପାଇଁ ରହୁଛି ନଅଟି। ପି ଡବ୍ଲ୍ୟୁ ଡି ସି ପିଲାଙ୍କ ପାଇଁ ରହୁଛି 26ଟି। ପି ଡବ୍ଲ୍ୟୁ ଡି ଇ ପିଲାଙ୍କ ପାଇଁ ରହୁଛି ଚାରୋଟି। ଏସ୍ ସି ପିଲାଙ୍କ ପାଇଁ 289ଟି। ଏସ୍ ଟି ପିଲାଙ୍କ ପାଇଁ 429ଟି। You R reservation ପାଇଁ, you R category ପାଇଁ 863ଟି। ଟୋଟାଲ୍ ପୋଷ୍ଟ ହେଉଛି ଆମର 2060 ଗୋଟି ପୋଷ୍ଟ। ଦେଖନ୍ତୁ, ଏବଂ ଆପଣଙ୍କର ଯଦି କୌଣସି ବି ଅସୁବିଧା ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇବାରେ କି ଆପଣ ଚାହୁଁଛନ୍ତି ଯଦି ମୁଁ ମୋବାଇଲରେ କିଭଳି ଅନଲାଇନ୍ ଆପ୍ଲିକେସନ୍ କରାଯିବ, ସେଇଗୁଡ଼ା ମୁଁ ଆପଣଙ୍କୁ ଆଣିକି ପର ଭିଡ଼ିଓରେ ଦେଖେଇବି। ଏବଂ ଆପଣଙ୍କୁ ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ ପଡ଼ିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଜାଣନ୍ତୁ ଯେ ବିନା ଏକ୍ଜାମରେ ଆପଣ କିଭଳି ଜବ୍ ପାଇପାରିବେ, ତାହା ଦେଖନ୍ତୁ। ରହୁଛି, ଧନ୍ୟବାଦ।